ବିରତି ପରେ ଆପଣଙ୍କ ଗାଁ ଆପଣଙ୍କ ଖବରକୁ ପୁଣି ଥରେ ସ୍ୱାଗତ। ଶିଶୁମାନଙ୍କ ପ୍ରାରମ୍ଭିକ ସ୍ତରରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମନ୍ୱିତ ଶିଶୁ ବିକାଶ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି, କିନ୍ତୁ ସଠିକ୍ ପରିଚାଳନା ଅଭାବ କାରଣରୁ ଅନେକ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଅବ୍ୟବସ୍ଥା ଘେରରେ ଗତି କରୁଛି। କେଉଁଠି ଭଙ୍ଗା ଘରେ ତ ଆଉ କେଉଁଠି ଅନ୍ୟର ଦୟାରେ କେନ୍ଦ୍ର ଚାଲୁଛି। ଏଭଳି ଏକ ଉଦାହରଣ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୋଳିପୋଷି ଗ୍ରାମରେ। ଦେଖିବା ଏହି ବିଶେଷ ରିପୋର୍ଟରୁ। ଘଟଗାଁ ବ୍ଲକ କୋଳିପୋଷି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଥିବା ବେଳେ ଏହି ଅଙ୍ଗନବାଡ଼ି କେନ୍ଦ୍ର ଚାରିଆଡ଼ୁ ଫାଟି ଆଁ କଲାଣି। ଛାତରୁ ଫାଳ ଫାଳ ପ୍ଲାଷ୍ଟର ଖସି ଛଡ଼ ସବୁ ଦେଖାଗଲାଣି। ବିପଦ ସଂକୁଳିତ ଘର ଭାବରେ ଘୋଷଣା କରି ସେଠାରେ ପାଠ ପଢ଼ିବା ପାଇଁ ମନା କରିଦେଇ ବିଭାଗୀୟ ଅଧିକାରୀ ନିଜ କାମ ସାରିଦେଲେ। ତେବେ କେନ୍ଦ୍ରକୁ ଚଳାଇବା ପାଇଁ ଆବଶ୍ୟକ ଘର ନିର୍ମାଣ ଦିଗରେ ତତ୍ପରତା ଦେଖାଇଲେ ନାହିଁ। ଶିଶୁମାନଙ୍କ ଭବିଷ୍ୟତ ପାଇଁ ଗ୍ରାମର ଜଣେ ସହୃଦୟ ବ୍ୟକ୍ତି ତାଙ୍କର ଅର୍ଦ୍ଧନିର୍ମିତ ଆବାସଗୃହ ଛାଡ଼ି ଦେଇଛନ୍ତି, ଯେଉଁଠି ଝରକା କବାଟ କିଛି ନାହିଁ, ଘର ପ୍ଲାଷ୍ଟର ହୋଇନାହିଁ, ଫଳରେ ଧୂଳି ଧୂସର ଅସ୍ୱାସ୍ଥ୍ୟକର ପରିବେଶରେ କୁନି କୁନି ପିଲାମାନଙ୍କ ଭବିଷ୍ୟତ ଗଢ଼ା ଚାଲିଛି। କ'ଣ କରିବା ବାପା, ଆଉ ଛାତ ଘର ପୁରା ଭାଙ୍ଗି ଯାଇଛି, ଆଉ ସେ ଗୋଳି ପଡ଼ିବ କେତେବେଳେ, ଆଉ ତେଣୁକି ଛୁଆ ଛାଡ଼ିନି ଭୟରେ, ଆଉ ତେଣୁକରି ଜଣଙ୍କ ଘରେ ସେ ତାର ସରକାରରୁ ଖଣ୍ଡେ ଘର ପାଇଛି ଯେ ସେ କେତେବେଳେ ସେ ନେବ, ତାର ଘର ରହିବ ନା ନାହିଁ, ତେଣୁକରି ଆମକୁ ଖଣ୍ଡେ ଦୟା କରିକି ସରକାର ଦିଅନ୍ତୁ ଘର, ଆଉ ଛୁଆ ଛାଡ଼ିବ ସେଠିକି, ଆଉ ଆଉ କ'ଣ କରିବା, ଆଉ ଛାତ ଘର ତ ଗୋଳି ପଡ଼ିବ ବୋଲି ଛୁଆ ଭୟରେ ଛାଡ଼ିନୁ ନାହିଁ। ବର୍ତ୍ତମାନ କହିତେ ଗଲେ ତ ସିଏ ଆଉ ଗ୍ରାମର ସମସ୍ତ ବ୍ୟକ୍ତି ମନା କରିବାରୁ ସେ ଦିଦି ଯିଏ ଗ୍ରାମର ବାସୁଦେବ ପୈଦାଙ୍କ ଘରେ ଆଣି ସେ ତାଙ୍କ କାର୍ଯ୍ୟକଳାପ ଚଲାଇଛନ୍ତି, ଏବଂ ତାଙ୍କ ଘର ବି ବର୍ତ୍ତମାନ ଅବସ୍ଥା ବି ଠିକ୍ ନାହିଁ। ସେ ଯେଉଁ ଆବାସ ଯୋଜନାଟି ପାଇଛନ୍ତି ତାଙ୍କର ବି ତଳ ପ୍ଲାଷ୍ଟର ହୋଇନି, ଏବଂ ଝରକା କବାଟ କୌଣସି କିଛି ଲାଗିନି, ଏବଂ ସେ ମା ଆଉ ତାକୁ ଦରି ଏବଂ କୌଣସି ବ୍ୟବସ୍ଥା କରିକି ଚଲାଇଛନ୍ତି, ଏବଂ ସିଏ ତ ସବୁଦିନ ସେଇଟା ଛାଡ଼ିବେନି, ମାସେ ଦୁଇ ମାସ ପର୍ଯ୍ୟନ୍ତ ସେ କଥାବାର୍ତ୍ତା କରିଛନ୍ତି, ଏବଂ ସରକାରକୁ ଅନୁରୋଧ କରାଯାଇଛି ଏବଂ କରା ମଧ୍ୟ ଯାଉଛି। ଆଉ ତେଣୁକରି ସରକାରଙ୍କ ଦ୍ୱାରା ଯଦି ସେ ଅଙ୍ଗନବାଡ଼ି ଗୃହଟି ଜଲ୍ଦି ପ୍ରଦାନ କରନ୍ତେ, ଆଉ ଛୁଆମାନେ ଟିକେ ଆଗକୁ ଉପକୃତ ହୁଅନ୍ତେ। ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ପୁଷ୍ଟିକର ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଆବଶ୍ୟକ ରୋଷେଇ ଘର ନଥିବା କାରଣରୁ କେନ୍ଦ୍ରର କର୍ମୀ ନିଜ ଘରୁ ରୋଷେଇ କରି ପିଲାମାନଙ୍କୁ ଯୋଗାଉଛନ୍ତି। ଏଥିସହିତ ପିଲାମାନଙ୍କ ପାନୀୟ ଜଳ ଓ ଶୌଚାଳୟରେ ସମସ୍ୟା ଦେଖାଦେଇଛି। ତେବେ ଦୀର୍ଘ ଦିନ ହେବ ଦୟାରେ ଛାଡ଼ିଥିବା ଗରିବ ହିତାଧିକାରୀ ନିଜ ଆବାସ ଗୃହରେ ଯଦି ରୁହନ୍ତି, ଅଙ୍ଗନବାଡ଼ି କେନ୍ଦ୍ରର ଭବିଷ୍ୟତ ନେଇ ଉଭୟ ଗ୍ରାମବାସୀ ଓ କର୍ମୀ ଚିନ୍ତାରେ ରହିଛନ୍ତି। ଏ ସମସ୍ୟା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଅବଗତ କରାଇଥିଲେ ମଧ୍ୟ ପ୍ରତିଶ୍ରୁତି ବ୍ୟତୀତ ଅଧିକ କିଛି ମିଳିନାହିଁ। ସେ ଘରଟି ଭାଙ୍ଗିଯିବାରୁ ମାଆମାନେ ଆଉ ଛୁଆମାନଙ୍କୁ ଛାଡ଼ିଲେନି, ତାପରେ ବହୁତ ମାନେ ଅସୁବିଧା ହେଲା। ତାପରେ ଏଇଠି ଗୋଟେ ଘର ଦିଦି ବି କହିଲେ ଯେ ଘର ଗୋଟେ ଆମେ ଆଉ ଯାହାନେ ଦିଦି ଗୋଟେ ଘର ଦିଅନ୍ତୁ, ଆଉ ତାପରେ ଗୋଟେ ଘର ଏଇ ସାହି ଭିତରେ ଜଣଙ୍କ ଘରେ କରୁଛୁ, ଆଉ ରୋଷେଇ ପାଇଁ ବି ଅସୁବିଧା ହେଉଛି, ଘରେ ରୋଷେଇ କରିକି ଆଣୁଛୁ। କୋଳିପୋଷି ଅଙ୍ଗନବାଡ଼ି କେନ୍ଦ୍ରଟା ହେଉଛି 1996-97 ଯେତେବେଳେ ୱାର୍ଲଡ ବ୍ୟାଙ୍କ ଚାଲିଥିଲା ସେହି ସମୟର ଘର, ତେଣୁ ସେଇଟା ଡ୍ୟାମେଜ୍ ଅବସ୍ଥାକୁ ପଳାଇ ଯାଇଛି। ଯେହେତୁ ସେଠି ବିପଦ ସଂକୁଳ, ଉପରୁ ସିମେଣ୍ଟ ଖସୁଛି, ମଣ୍ଡଳ ପରିଦର୍ଶିକା ସେଠି ପରିଦର୍ଶନ କରିକି ସେଠି ଅଙ୍ଗନବାଡ଼ି କ୍ଲାସ୍ କରିବା ପାଇଁ ବନ୍ଦ କଲେ। ଅଙ୍ଗନବାଡ଼ି କର୍ମୀଙ୍କୁ କୁହାଗଲା କି ସେ ଅନ୍ୟତ୍ର କରିବା ପାଇଁ, ତେଣୁ ସେ ଗ୍ରାମରେ ଘର ନଥିବାରୁ ଗୋଟେ ଇନ୍ଦିରା ଆବାସ ଘର ଯାହାର କି ରହିଛି ସେଇ ଘରେ ସେ ଅଙ୍ଗନବାଡ଼ି କ୍ଲାସ୍ କରିଅଛି। ଏଇ ପ୍ରପୋଜାଲ ଆମେ ଅଙ୍ଗନବାଡ଼ି ଘର କରିବା ପାଇଁ ନୂଆ ପ୍ରପୋଜାଲ ଦେଇଛୁ ବିଡ଼ିଓଙ୍କୁ, ସେଇଟା ସାଙ୍କ୍ସନ୍ ହେଇକି ଆସିଲେ ଆମର ତୁରନ୍ତ କରାଯିବ। ତେବେ ବିପଦ ସଂକୁଳିତ ଗୃହ ପ୍ରଦଳରେ ନୂତନ ଗୃହ ଅନୁଦାନ ପାଇଁ ସରକାରଙ୍କୁ ଅବଗତ କରାଯାଇଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅନୁଦାନ ଆସିଲେ 2020 ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସମସ୍ୟା ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ମାଳ ମାଳ ଯୋଜନା ସରକାରଙ୍କର, ତାହା ପୁଣି ଗରିବ ଅସହାୟମାନଙ୍କ ପାଇଁ। କ'ଣ ନା ରାଜ୍ୟରେ ଗରିବ ହଟିବ ଆଉ ସମସ୍ତଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବ, ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ସରକାର। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ଓଲଟା। ଆଜି ବି ଏମିତି ଅନେକ ଗାଁ ଅଛି ଯେଉଁଠି ଲୋକମାନଙ୍କ ପାଖରେ ସରକାରୀ ଯୋଜନା ସବୁ ସାତ ସପନ। ଦେଖିବା ନୂଆପଡ଼ାର ଏହି ବିଶେଷ ରିପୋର୍ଟ। ମେ ମେ ମେ
ଅସହାୟ ଗରିବଙ୍କ ଡାକ ଶୁଣିବ ବାକି କାଲା ପ୍ରଶାସନ ଆଗରେ ରଡ଼ି ଛାଡ଼ି ଛାଡ଼ି ନିଜେ ହୋଇଗଲେ ମୁକ। ଏଭଳି ଜଣେ ଅସହାୟ ଗରିବ ବ୍ୟକ୍ତି ହେଲେ ନୂଆପଡ଼ା ଜିଲ୍ଲା ସଦର ଏନ୍ଏସି ପରିସରରେ ଥିବା 6 ନମ୍ବର ୱାର୍ଡ ରାଧାକୃଷ୍ଣପଡ଼ାର ଶ୍ୟାମଲାଲ ରାଉତ। ପରିବାର କହିଲେ କେହି ନାହାନ୍ତି, ଜୀବନଯାତ୍ରାରେ ସେ ଏକା। ଶ୍ୟାମଲାଲ ଜଣେ କୁଷ୍ଠରୋଗୀ ହୋଇଥିବାରୁ ବାହା ହୋଇନଥିଲେ। ତାଙ୍କ ହାତ ଓ ପାଦ ଆଙ୍ଗୁଳିଗୁଡ଼ିକ ନଷ୍ଟ ହୋଇପଡ଼ିଥିବାରୁ କୌଣସି କାର୍ଯ୍ୟ ମଧ୍ୟ କରିପାରନ୍ତି ନାହିଁ। ତଥାପି କାହାରି ପାଖରେ ହାତ ନ ପତେଇ ସ୍ୱାଭିମାନର ସହ ବଞ୍ଚିବା ଶିଖିଛନ୍ତି ଶ୍ୟାମଲାଲ। ଅନ୍ୟର ଛେଳି ଚରାଇ ନିଜ ପେଟ ପାଟଣା କରନ୍ତି। ମା ବାପାଙ୍କ ବିୟୋଗ ପରେ ଭାଇ ଭାଗରେ ପାଇଥିଲେ 2 ଡିସିମିଲ ସ୍ଥାନରେ ଥିବା ଏକ ମାଟି ଘର। ତାହା ମଧ୍ୟ ଅତି ପୁରୁଣା ଘର ହୋଇଥିବାରୁ କାନ୍ଥ ବାଡ଼ ଓ ଛାତ ଏବେ ଭଗ୍ନ ଅବସ୍ଥାରେ ରହିଅଛି। ହେଲେ ଛେଳି ଚରାଇ ଯାହା କିଛି ଆୟ କରନ୍ତି ତାହା କେବଳ ପେଟ ପାଇଁ ହିଁ ଯଥେଷ୍ଟ। ଅର୍ଥ ଅଭାବରୁ ଭଙ୍ଗା ଘରଟିକୁ ମରାମତି କରିବା ପାଇଁ ତାଙ୍କ ପାଇଁ 7 ସପନ। ସକାଳୁ ସଞ୍ଜ ଯାଏଁ ଏପଟେ ସେପଟେ ଛେଳି ଚରାଇ କଟିଯାଇଥାଏ ତାଙ୍କ ଦିନ। ହେଲେ ପୁଣି ସୂର୍ଯ୍ୟ ଅସ୍ତ ହେଲା ବେଳକୁ ମରଣ ଚନ୍ତା ସାଜିଥିବା ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ିଥାଏ। ଭଲରେ ରାତି କଟିଯାଉ ବୋଲି ଠାକୁରଙ୍କ ନାମ ନେଇ ଶୋଇପଡ଼ନ୍ତି ଶ୍ୟାମଲାଲ। ଏଭଳି ପରିସ୍ଥିତିରେ ରହୁଥିବା ଶ୍ୟାମଲାଲ ସରକାରଙ୍କ ଯୋଜନାରେ ଘର ଖଣ୍ଡେ ମିଳିବା ଆଶାରେ ଦୀର୍ଘ 10 ବର୍ଷ ଧରି ଗୁହାରି ଜଣାଇ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମିଳିପାରିନାହିଁ ସରକାରଙ୍କ ସହାୟତା। ଶେଷରେ ନିଜ ଭାଗ୍ୟକୁ ଆଧରି ବିପଦ ସଂକୁଳ ଅବସ୍ଥାରେ ଥିବା ଭଙ୍ଗା ଘରେ ରହି ଆସୁଛନ୍ତି। ଆଉ ମୋର ଘର ଝିଲ୍ଲି ରହିବା ଲାଗି ଭାରି ଅସୁବିଧା ହଉଛି। ପ୍ୟାନ୍ ଗଲୁ ସେ କେତେବେଳେ ଭାଙ୍ଗି ବି ଯିବା। ମୁଇଁ ଛେଳି ଚୁରା ଚରାଇ କରି ଯାଉଛେ। ଆଉ ମୁଇଁ କାଣା ମୁଇଁ 3-4 ଥର ଆପ୍ଲିକେସନ୍ ଦେଲି ନା କିଛି ନେଇ ଆସ୍ବା। ଯେମିତି କୃଷ୍ଣ ରୋଗୀ ଆଉ ତାଙ୍କେ ମୁଇଁ ଜଣାଗଲା ଯେମିତି ତାଙ୍କେ ଦେଖି ଆସୁଛେ ଏଇନା ଏକା ରହୁଛନ୍, ସେ ବୁଲବୁଲା ଅବସ୍ଥାରେ ଏକା ରହୁଛନ୍। ସରକାରର ହଜାର ହଜାର ଯୋଜନା ଅଛେ, ଯୋଜନା ଅଛେ, ଯୋଜନା ଅଛେ, କିନ୍ତୁ ତାଙ୍କେ ଆଜି ତ କିଛି ଯୋଜନା ନେଇ ମିଳିପାର୍ବା। ସେ ଇନ୍ଦିରା ଆବାସ ଲାଗି ବାର ବାର ଦୌଡ଼ୁଛନ୍, ଦିନେ ଆଧାର କାର୍ଡ଼ ଧରିକା ଯାଉଛନ୍, ଦିନେ ଇ କାର୍ଡ଼ ଧରିକା ଯାଉଛନ୍, ପଞ୍ଚାୟତ ଥିଲା ବେଳେ ଯାଉଛନ୍, ଏନ୍ଏସି ହେଲା ପରେ ବି ଯାଉଛନ୍, କିନ୍ତୁ ତାଙ୍କେ ଆଜି ତ କିଛି ସରକାରର ଯୋଜନା ନେଇ ମିଳିପାର୍ବା। ତ ତାଙ୍କ ଘର ଦେଖେ ଦିଶୁଛେ ପଛାଡ଼େ, ଏବେ ବର୍ଷା ଲାଗେ, ଲଗାଣ ବର୍ଷା ଚାଲିଛେ, କଣ୍ଟିନ୍ୟୁସ୍ ବର୍ଷା ଚାଲିଛେ, ପାଣି ପୁରା ଭିଜିକା ତାଙ୍କ ଘର ଅବସ୍ଥା ନା ରହିବାର ଅବସ୍ଥା। ବାହାରେ ଶୁଭ ବାହାରେ ଶୁଭିବା ସାଙ୍ଗେ ସାଙ୍ଗେ ବରାବର ରହୁଛନ୍ ଏ ଜାଗାରେ। ସରକାରକୁ ଆମେ ଅନୁରୋଧ କରୁଛୁ, ଆମ ଗ୍ରାମବାସୀକୁ ଅନୁରୋଧ କରୁଛୁ, ଯେ ଆକ୍ଚୁଆଲି ଯେନ୍ ଲୋକ ମିଳିବା କଥା ତାଙ୍କେ ଏଇଟା ଜିନିଷ ଫାସିଲିଟି ଦିଆଗଲେ ଆମେ ସରକାର ପାଖରେ କୃତଜ୍ଞ ହେବୁ। ତେବେ ଶ୍ୟାମଲାଲଙ୍କ ସମସ୍ୟା ନେଇ ଆମେ ପହଞ୍ଚିଥିଲୁ ନିକଟସ୍ଥ ପ୍ରଶାସନିକ ଅଧିକାରୀଙ୍କ ପାଖରେ। ତେବେ ଖୁବ୍ ଶୀଘ୍ର ଶ୍ୟାମଲାଲଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତ ମାସେ ତଳେ ଏ ଆବାସ ଯୋଜନାରେ ଆମେ ଆପ୍ଲିକେସନ୍ ଇନଭାଇଟ୍ କରିଥିଲୁ। ଆମର 198 ଜଣ ପକାଇଛନ୍ତି, ଆଉ ସେ ତ ବୋଧେ ଆସିନଥିବେ ଆପଣ ମାଧ୍ୟମରେ ଆମେ ପ୍ରଥମେ ଜାଣୁଛୁ। ତେଣୁ ସେ ଯଦି ଆସିଲେ ଆମେ ଅନ୍ତର୍ଭୁକ୍ତ କରିବୁ। ଆଉ ସରକାରଙ୍କର ବିଭିନ୍ନ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ସେ ଯଦି ଆସୁଛି ହେଲେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ। କଥାରେ ଅଛି, ଗରିବ ଘରେ ଜନ୍ମ ହେବା ଠାରୁ ଗରିବ ହୋଇ ମରିବା ଭାରି କଷ୍ଟକର। ଏହିପରି ଜଣେ ବ୍ୟକ୍ତି ଶ୍ୟାମଲାଲ, ଯିଏ ଦରିଦ୍ରତା ସାଙ୍ଗକୁ କୁଷ୍ଠ ରୋଗରେ ଶିକାର ହୋଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟେ ଅଛି, ହେଲେ ବର୍ତ୍ତମାନ ତାହା ଘର ନୁହଁ, ମରଣ ଯନ୍ତା ସାଜିଛି। ଏଭଳି ପରିସ୍ଥିତିରେ ପ୍ରଶାସନ ପାଖରେ ଯେତେ ନେଉରା ହେଲେ ସୁଦ୍ଧା ମିଳିପାରୁନାହିଁ କୌଣସି ସହାୟତା। ଆଗକୁ ଦେଖିବାକୁ ରହିଲା କେତେଦିନ ଆଉ କଠୋର ହୋଇ ରହୁଛନ୍ତି ସରକାର। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ୍‌ଲାଇନ୍ ଓଡ଼ିଶା। ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ଦେଖା ହେବ ପୁଣି ଏକ ନୂତନ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।